ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଥିବା ବକ୍ସି ଜଗବନ୍ଧୁ ମହାବିଦ୍ୟାଳୟରେ ବଣିକ ତରଫରୁ 30 ନଭେମ୍ବର 2021 ତାରିଖରେ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ ଓ ବକ୍ସି ଜଗବନ୍ଧୁ କଲେଜର ଉପାଧ୍ୟକ୍ଷା ସୁଷମା ତ୍ରିପାଠୀଙ୍କ ଉପସ୍ଥିତିରେ ଓଡ଼ିଶା ପ୍ରଶାସନିକ ସେବାର ଟପର ଅଶ୍ୱିନୀ କୁମାର ପଣ୍ଡା ତାଙ୍କର ସଫଳତାର କାହାଣୀ ଉପସ୍ଥାପନା କରିଥିଲେ। And my very dear fellow young friends, what a joy and pleasure to be here. I mean, twinkling eyes, when I was entering, I felt I went back to my graduation years. Probably the time you are in right now, not only the most important time of your life, but also the time that you will look back to with utmost joy. Someone somewhere said that the years spent in college are the diamond-like years of one's life. Diamond-like. I mean, one can cite some more, you know, jewel or how kichi bhala ratna bhi tara naam to ami dei pariba. So you are in that phase of your life. Even if you do not realize. Okay, sometimes we do not realize some certain things, but does that change what is true? I want to ask. Suppose I am like, what is it? So, budhi paal nahi. Kintu jo mai thik, sare change hi jayegi. Very na. Similarly, even if you do not realize, even if it is out of your awareness. ସେ କହିଛନ୍ତି ଯେ ଦୃଢ଼ ଲକ୍ଷ୍ୟ ରଖି ଅଧ୍ୟବସାୟ ବଳରେ କିପରି ଅସାଧ୍ୟକୁ ସାଧନ କରାଯାଇପାରେ। ଏହାପରେ ଓଡ଼ିଶା ପ୍ରଶାସନିକ ସେବାରେ ତୃତୀୟ ସ୍ଥାନ ଅଧିକାର କରିଥିବା ରଶ୍ମିରକ୍ଷା ପାତ୍ର ମଧ୍ୟ ତାଙ୍କ ସଫଳତାର କାହାଣୀଟି ବର୍ଣ୍ଣନା କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସେମିନାରର ମୁଖ୍ୟ ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କିପରି ନିଜକୁ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବେ। ଏଥିରେ ଛାତ୍ରଛାତ୍ରୀମାନଙ୍କର ନିଜକୁ ଗଢ଼ି ତୋଳିବାର ଉଦ୍ବେଗକୁ ପରଖାଯିବା ସହ ସେମାନଙ୍କୁ ସଠିକ୍ ପଥ ପ୍ରଦର୍ଶନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ଉନ୍ନତି ନିମନ୍ତେ ଏହା ବଣିକର ଏକ ଛୋଟ ପ୍ରୟାସ।